Welcome again. ତ ଆଜି ଆମର ହେଇଛି ବ୍ରେକଫାଷ୍ଟରେ, ମୁଁ କହିଥିଲି ଯୋଉ ଗୋଟେ ଭଲ ହେଇଛି ନୂଆ ରେସିପିଟେ ମମି କରିଛନ୍ତି। କୋଉଥିରେ କୋଉଥିରେ କରିଛନ୍ତି ମମି? ଏଇଟା ଚୁଡ଼ା, ଆଳୁ ପଡ଼ିଛି, ଦହି ପଡ଼ିଛି, ସୁଜି ଟିକେ ପଡ଼ିଛି ଆଉ ଯାହା ମସଲା ମସଲି ଟିକେ ପଡ଼ିଛି ଆଉ। ତ ଏବେ ମୁଁ ଖାଇକି କହିବି କେମିତି ହେଇଛି। ଆଉ ଯଦି ରେସିପିଟି ଆପଣଙ୍କୁ ଦରକାର, ତାହେଲେ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ। ପୁରା ଚିଲା ଭଳିଆ ହେଇଛି। ପୁରା ସଫ୍ଟ। ସଫ୍ଟ। ଦେଖନ୍ତୁ, ମୁଁ ଆଉ ୱେଟ୍ କରିପାରୁନି, ମୁଁ ଟିକେ ଗାଇଜ୍ ଖାଇଦିଏ ଆଗ। ମାନଙ୍କୁ ଫାଷ୍ଟ ବାଇଟ୍ଟା ଦେ। ଖାଇକି କୁହନ୍ତୁ କେମିତି ହେଇଛି। ଖାଆନ୍ତୁ। ବିଲକୁଲ ଜଣା ପଡୁନି ଏଥିରେ ଚୁଡ଼ା ପଡ଼ିଛି କି କ'ଣ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି, ପ୍ୟାନକେକ୍ ଭଲ ଭଳିଆ। ବି। ଟେଷ୍ଟି ଲାଗୁଛି। ଆଉ ଲଙ୍କା ପୁରା ମସାଲେଦାର, ପୁରା ଏକଦମ ରାଗ ପୁରା ରାଗ ହାଇଜେନିକ୍। ହେଇଛି। କିଛି ଦେହ ଖରାପ ହବାର ନାହିଁ। ହଁ, ଯୋଉମାନଙ୍କୁ ଚୁଡ଼ା ପସନ୍ଦ ନୁହଁ, ସେମାନେ ବି ଏମିତି କରିକି ଖାଇପାରିବେ। ଲାଇକ୍, ସେୟାର, କମେଣ୍ଟ ଭୁଲିଗଲି ମୁଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ comment। Subscribe କରିବାକୁ ଭୁଲନ୍ତୁନି। ହଁ। ସବସ୍କ୍ରାଇବ୍ ସିଓର କରନ୍ତୁ।